ପ୍ରଚାର ଶେଷ ପୂର୍ବରୁ ସାମ୍ପୋଜ ପଞ୍ଚାୟତରେ ବିଜେଡିର ଶକ୍ତି ପ୍ରଦର୍ଶନ। ପ୍ରଚାର ଶେଷ ପୂର୍ବରୁ ଶନିବାର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ହରଭଙ୍ଗା ବ୍ଲକ ସାମ୍ପୋଜ ପଞ୍ଚାୟତରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଛି। ସାମ୍ପୋଜ ପଞ୍ଚାୟତର ହେଡକ୍ୱାର୍ଟରରୁ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲା ଓ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ମିଶ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ବିଜେଡି କର୍ମୀ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇ ବୌଦ୍ଧ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତଙ୍କୁ ସାମ୍ପୋଜ ପରିକ୍ରମା କରାଇବା ସହ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ସେହିପରି ଶୁକ୍ରବାର ସନ୍ଧ୍ୟା ସମୟରେ ପୁରୁଣାକଟକ ବଜାରରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ଯୋଗଦେଇ ମା ଭୈରବୀଙ୍କର ଦର୍ଶନ କରି ନିଜ ସମର୍ଥକମାନଙ୍କ ସହ ପୁରୁଣାକଟକ ସହର ପରିକ୍ରମା କରି ଭୋଟ ଭିକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମନ୍ତଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।